ପାଠ ପଢିନଥିବା ଆଦିବାସୀଙ୍କୁ ସ୍ମାର୍ଟ କରିବାକୁ ବଣ୍ଟନ ହେଉଛି ସ୍ମାର୍ଟଫୋନ୍। ମାଲକାନଗିରିର ମାଓ ପ୍ରଭାବିତ ଇଲାକାରେ ଲୋକଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ହେଲିକପ୍ଟରରେ ପହଞ୍ଚିଛନ୍ତି ଆଇଟି ମନ୍ତ୍ରୀ ସହ ମାଳମାଳ ନେତା। ଏପଟେ ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରିୟ ଭାଇ ଭଉଣୀ ମାନେ ଆପଣ ମାନେ କେମିତି ଅଛନ୍ତି? ବିଜୁଳି ସେବା ପାଇଁ 33/11 KV ସବଷ୍ଟେସନ କାମ ଖୁବ ଶୀଘ୍ର ଶେଷ ହେବ। ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ଖୁସି। ତେବେ ବଡ଼ କଥା ହେଉଛି ସ୍ୱାଭିମାନ ଅଞ୍ଚଳର 9 ପଞ୍ଚାୟତରୁ ଏବେ ସୁଦ୍ଧା 4 ପଞ୍ଚାୟତରେ ମୋବାଇଲ ସେବା ନାହିଁ। ମୋବାଇଲ ସେବା ନଥିବା ପଞ୍ଚାୟତ ଗୁଡ଼ିକ ହେଲା ଯନ୍ତ୍ରୀ, ଧୂଳିପୁଟ ରାଲଗେଡ଼ା, ଅଣ୍ଡରାପଲ୍ଲୀ ପଣସପୁଟ। ତଥାପି ସରକାର କହିଛନ୍ତି 147 ଗାଁର ସମସ୍ତ 6,917 ପରିବାରକୁ ସ୍ମାର୍ଟଫୋନ୍ ଦେବେ, ଅନଲାଇନ୍ରେ ପିଲା ପାଠ ପଢ଼ିବେ। ତେବେ ପ୍ରଶ୍ନ, ନେଟୱାର୍କ ନଥିବା ଏରିଆରେ କେମିତି କାମ କରିବ ସ୍ମାର୍ଟଫୋନ୍? ପ୍ରକୃତ ଘଟଣା ହେଉଛି 9 ପଞ୍ଚାୟତରେ ଯେଉଁ ମୋବାଇଲ 5 ମୋବାଇଲ ଟାୱାର ବସାଯାଇଛି, ପ୍ରକୃତରେ ସେହି 5 ମୋବାଇଲ ଟାୱାର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ 6,917 ଲୋକଙ୍କୁ ମୋବାଇଲ ବଣ୍ଟନ କରାଯାଇଛି, ଯେଉଁ ପଞ୍ଚାୟତ ଗୁଡ଼ିକରେ ମୋବାଇଲ ଟାୱାର କାର୍ଯ୍ୟକ୍ଷମ କରୁନାହିଁ, ସେ ଲୋକମାନେ ମୋବାଇଲ ନେଇ କରିବେ କ'ଣ? ଆମର ଗାଁରେ ଆଜ୍ଞା ନେଟୱାର୍କ ନାହିଁ, ସେଥିପାଇଁ ବୋଲି ବହୁତ ହଇରାଣ ବି ହେଉଛୁ, ଅସୁବିଧା ବି ହେଉଛୁ। ଆଉ ଆମର ଗାଁରେ ଯେଉଁ ପିଲାମାନେ ଅଛନ୍ତି ପାଠ ପଢା ପଢ଼ି ପିଲା, ଆମେ ତାଙ୍କୁ କିଛି ଅନଲାଇନ୍ କ୍ଲାସ୍ ବି କରିପାରୁନାହାନ୍ତି କି ଯେକୌଣସି ଅସୁବିଧା ହେଲେ ବି ଆମ୍ବୁଲାନ୍ସ କିଛି ବି ଯୋଗାଯୋଗ କରିପାରୁନାହାନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି, ରାଜ୍ୟର ଆଗୁଆ ଅଞ୍ଚଳ ଭାବେ ଗଢିବା ପାଇଁ ଉଦ୍ୟମ କରିବେ। ତେବେ କେବଳ ମୋବାଇଲ ନେଟୱାର୍କ ନୁହେଁ, ଗୁରୁପ୍ରିୟା ସେତୁ ହେବାର 2 ବର୍ଷ ପରେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ହଜାର ହଜାର ଆଦିବାସୀ। ସ୍ୱାସ୍ଥ୍ୟ ସେବା, ଗମନାଗମନ, ବିଜୁଳି, ଶିକ୍ଷା, ପିଇବା ପାଣି, ବ୍ୟାଙ୍କ ସେବା, ସବୁଥିରେ ପଛରେ ପଡିଛି ସ୍ୱାଭିମାନ ଅଞ୍ଚଳ। କିଛି ଇଲାକାରେ ଏବେ ବି ରହିଛି ଲାଲବାହିନୀର ଦବଦବା। ପୁରା ସ୍ୱାଭିମାନ ଅଞ୍ଚଳରେ ମୋଟ 4 ମୋବାଇଲ ଟାୱାର ରହିଛି, ସରକାର କହୁଛନ୍ତି ଆଉ 3 ଟାୱାର କରିବେ। ତେବେ 2018 ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସରକାର 100 କୋଟି ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ଏ ଟଙ୍କା ଖର୍ଚ୍ଚ ହୋଇପାରିନି। ତେବେ ରାଶି ବଢାଇ ଆଜି ପୁଣି 215 କୋଟି ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋବାଇଲ ବଣ୍ଟନ ଓ ନୂଆ ଘୋଷଣାର ସଫଳ ରୂପାୟନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଖାଲି ମୋବାଇଲଟା ବାଣ୍ଟିଦେଲେ ହେବ? ସେଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ, ସେଠି ସୁନ୍ଦର ସ୍କୁଲ ଦିଆଯାଉ, ହସ୍ପିଟାଲ କରାଯାଉ, ମାଷ୍ଟର ରୁହନ୍ତୁ, ଡାକ୍ତରଖାନାରେ ଡାକ୍ତର ରୁହନ୍ତୁ, ଚିକିତ୍ସା ପାଆନ୍ତୁ, ସେମାନଙ୍କର ସବୁ କଥା ଶୁଣାଣି ହେଲେ ସିନା ଜଣାଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଦେଖିଲେ। 2,000-3,000 ଟଙ୍କାର ମୋବାଇଲଟେ ନେଇ ବାଣ୍ଟିଦେଲେ ସେମାନେ କ'ଣ ଦୁଃଖ ଦୂର ହେଇଯିବ? କାହା ସାଙ୍ଗରେ କଥା ହେବେ ସେମାନେ? ଅଲାଜୁକ ମୁଖ୍ୟମନ୍ତ୍ରୀ, ତାଙ୍କ ଘରେ କଥା ହେଇଦେବେ ନା? 7 ମାସ ହେଲେ ସେ ପଦାକୁ ବାହାରିଲେଣି, ଆମେ ଯେମିତି ବାହାରିଛେ, ଏ ଘରେ ବାଣ୍ଟିବା, ଘରେ ସୁଇଚ୍ ଚିପି ଦେବା, 5 ବ୍ରିଜ୍ ଉଦ୍ଘାଟନ କରିଦେବା, ଘରେ ସୁଇଚ୍ ଚିପି ଦେବା, 20 ଗାଁକୁ ପାଣି ଦେଇଦେବା, ଏଗୁଡ଼ା ବେକାରିଆ କାର୍ଯ୍ୟ, ପ୍ରହସନ ଗୋଟେ ଚାଲିଛି। ଲାଲଗଡ଼ରେ କେତେବେଳେ ମାଓବାଦୀ ଭାରି ପଡୁଛନ୍ତି ତ କେତେବେଳେ ବିଏସ୍ଏଫ୍। କିଛି ଦିନ ତଳେ ଯୋଡ଼ା ଆମ୍ବରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଖଜୁରୀଗୁଡ଼ାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଗାଁ ଲୋକଙ୍କୁ ହତ୍ୟା କରିଥିଲେ ମାଓବାଦୀ। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।